ଓମ୍ ଜୟ ଶ୍ରୀ ରାଧେଶ୍ୟାମ ଚିତ୍ତବଲ୍ଲଭ ଚିତ୍ତବିନୋଦ ଦ୍ୱିତୀୟ ଭାଗ କୁବଲୟା ହସ୍ତି ଓ ମହାନ୍ତର ବିନାଶ ଦ୍ୱିତୀୟ ଭାଗ। ସେ ହସ୍ତି ପାଖରୁ କେହ୍ନେ ଯିବ ଏଉରେ, ଏ ସୁନ୍ଦର ଭାଇ ନିଶ୍ଚେ ଯିବେ ମରି। ଯଦି ଦହିବର ବଳରେ ଉଦ୍ଧରିବେ, ତାପରେ ମଲ୍ଲମାନଙ୍କ ହାବୁଡ଼େ ପଡ଼ିବେ। ମଲ୍ଲଗଣେ ଏକ ଏକ ମହାବଲିୟାନ, ତାଙ୍କ ହସ୍ତେ ନିଶ୍ଚେ ଯିବ ଏହାଙ୍କର ପ୍ରାଣ। ଏ ସୁନ୍ଦର ବାଲକ ଦୁହିଁଙ୍କୁ ମାରିବାକୁ ମନ କରି ଅସି ଧର୍ମ ସାଧିଲା କଂସକୁ। କେମନ୍ତେ ତାହାର ମନ ଚାଲିସିଥିଲେ, ଧର୍ମ ସହିବି କି ଆଉ ଏମନ୍ତ କଥାଏ। ଫାଟିଯାଏ ଛାତି ବେଗେ ଫୁଟିଯା ନୟନ, ଦେଖି ନ ପାଇବ ଆମ୍ଭେ ଏହି କଥା ମାନ। ଏ ଦେଶେ ସ୍ୱାଧୀନ ଚାର ଅନ୍ୟ ଦେଶେ ଯିବା, ଏପରି ଅଧମ ଦେଶେ ରହି ନ ପାରିବା। ସତେ କଂସର ମରଣ ଦୈବ ଘଟାଇବ, ଅନ୍ୟାୟ ଧର୍ମ ଏହି ଦେଶରୁ ଦୂର ହେବ। ଏହିପରି କଥା ମଧୁପୁର ନାରୀମାନେ ବିକଳ ହୋଇ ଭାବନ୍ତି ଦେଖି ଅନନ୍ୟେ। ଚକ୍ଷୁ ଲୋଲତାକ ଧାର ଯାଉଅଛି ବହି, ରାଜଦାଣ୍ଡେ ଦେଖୁଛନ୍ତି ସର୍ବେ ରୁଣ୍ଡ ହୋଇ। ଆଗେ ଆଗେ ରାମକୃଷ୍ଣ କରନ୍ତି ଗମନ, ପଛରେ ଗମନ୍ତି ସକଲ ଗୋପାଳଗଣ। ରାଜା ସିଂହଦ୍ୱାରେ ଯାଇ ହୋଇଲେ ପ୍ରବେଶ, ଦେଖି କୁବଲୟା ଗଜ ହୋଇଲା ହରଷ। ରାମକୃଷ୍ଣ ବେନି ଭାଇ ଗଜକୁ ଦେଖିଲେ, ଦ୍ୱାର ସାରକୁ କୁବଲୟା ବୋଲି ସେ ବୋଇଲେ। ଡାକି ଆଣିସି ଅକୁର ମାମୁଁ ପାଶେ ଯିବୁ, ତାହାଙ୍କୁ ଦର୍ଶନ କରି ଗୋପକୁ ଫେରିବୁ। ପୁଣି କୁବଲୟା ଗଜ ବୋଇଲା ବଚନ, ଦ୍ୱାର ନ ସାଧିବି ମୁହିଁ ଶୁଣ ଏ ନନ୍ଦନ। ବାଲକ ତୁ ଅଟୁ ବୋଲି ତତେ ଦୟା କଲି, ଫେରି ଯାଅ ଗୋପପୁରୀ ଧର୍ମେ ଡାକରେଲି। ନ ଫେରିଲେ ଆଜି ତତେ କରିବି ମୁଁ ନାଶ, ଯାଅ ଫେରି ତତେ ମାରି ପାଇବି କି ଯଶ। ଲୋକ ବୋଲିବେ ଅଟଇ ଗଜ ବଲିୟାର, ରାମକୃଷ୍ଣ ବେନି ଭାଇ ବାଲୁତ କୁମର। ତାହାଙ୍କୁ ନିର୍ଭର ଦେଖି ଗଜ ବିନାଶିଲା, ଏଥିରେ କେଉଁ ପୌରୁଷ ପଣେ ସେ ଲୋଭିଲା। ତା ବଚନ ଶୁଣି କହୁଛନ୍ତି ଦାମୋଦର, କେଡ଼େ କେଡ଼େ ଦୂତେ ଯାଇଥିଲେ ଗୋପପୁର। ଶୁଣିଛି ମୁଁ ଆରେ ଗଜ ମୁନିଙ୍କ ତରତମ, ବାଲକ ସାପରେ ଗଜ ହୋଇଅଛି କେହ। ସେ ପୁଣି ଶ୍ରୀକୃଷ୍ଣ ହସ୍ତେ ହୋଇବେ ନିଧନ, ତେବେ ସିନା ସାପରୁ ସେ ହେବ ବିମୋଚନ। ବିଦ୍ୟାଦାନ ନ ହେବାରୁ ହୋଇଅଛି ପଶୁ, ମତେ ସେହି ଗଜ ପ୍ରାୟେ ତୋଷି ନାଏ ଦିଶୁ। ତହିଁ ମୂର୍ଖ ଗଜ କରି ଶୁଣି ନାହିଁ କର୍ଣ୍ଣେ, ଯେତେ ମଲ୍ଲ ଯାଇଥିଲେ ସେ ଗୋପ ଭୁବନେ। ଫେରିବାର କଂସକୁ ନ କହିଲେ କେହି, ସେହି କଥା ମାନେ କିରେ କଂସ ମନେ ନାହିଁ। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।